ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋଠାରେ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଢ଼ି ଉଠିଥିବା ଐତିହ୍ୟମଣ୍ଡିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ ପ୍ରଭୁ ଶିଶୁ ଅନନ୍ତଙ୍କ ନବଯୌବନ ଦର୍ଶନ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ବୈଶାଖ ପୂର୍ଣ୍ଣିମା ପରଦିବସଠାରୁ 7 ଦିନ ଧରି ପ୍ରଭୁ ଶିଶୁ ଅନନ୍ତଙ୍କ ବ୍ରହ୍ମସେବା ସମସ୍ତ ରୀତିନୀତି ଅନୁଯାୟୀ ସମାପନ କରାଯାଏ ଏବଂ ଅଷ୍ଟମ ଦିବସରେ ପ୍ରଭୁ ଶିଶୁ ଅନନ୍ତ ନୂଆ ରୂପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ଶୁଭାଶିଷ ପ୍ରଦାନ କରିଥାନ୍ତି। ପ୍ରଭୁ ଶିଶୁ ଅନନ୍ତଙ୍କ ନବଯୌବନ ଦର୍ଶନ ଅବସରରେ ଶନିବାର ପ୍ରାତରୁ ରାତ୍ର ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୋଇ ଉଠିଥିଲା ଶିଶୁ ଅନନ୍ତ ଆଶ୍ରମ ପରିସର। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ବିଶ୍ୱର କଲ୍ୟାଣ ପାଇଁ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା ବେଳେ ପଦ୍ମଶ୍ରୀ ବାବା ବଳିଆଙ୍କ ଦିବ୍ୟ ପ୍ରବଚନ ଭକ୍ତି ରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। ଜୟ ଜଗନ୍ନାଥ। ଆଜି ଅନନ୍ତଙ୍କର ପବିତ୍ର ପୀଠରେ ଶ୍ରୀ ଅନନ୍ତ ସୁନ୍ଦରଙ୍କର ନବଯୌବନ ବେଶ ଦର୍ଶନ ଆପଣମାନେ କରୁଛନ୍ତି। ଏ ବେଶର ସ୍ୱତନ୍ତ୍ରତା ଏହା ହେଉଛି, ବୈଶାଖ ପୂର୍ଣ୍ଣିମା ପରେ ପରେ 7 ଦିନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଅନନ୍ତ ସୁନ୍ଦରଙ୍କର ବ୍ରହ୍ମସେବା ସମାପନ ହୁଏ। ସେ ସମୟଟା ହେଉଛି ଗୁପ୍ତ ସେବା, ଯେଉଁ ଗୁପ୍ତ ସେବାରେ ଠାକୁରଙ୍କ ଦର୍ଶନ ହୋଇନଥାଏ, ସେବାରେ ଘଣ୍ଟ ଘଣ୍ଟା ମଧ୍ୟ ବାଜିନଥାଏ କି ସାଧାରଣ ଦର୍ଶନ ମଧ୍ୟ ବନ୍ଦ ଥାଏ ଏବଂ ଗୁପ୍ତାତି ଗୁପ୍ତ ସେବାରେ ବ୍ରାହ୍ମଣ, ବେଦ ନିଷ୍ଣାତ ବ୍ରାହ୍ମଣମାନେ ସେଠି ବେଦମନ୍ତ୍ର ପାଠ କରିଥାନ୍ତି, ସ୍ତବସ୍ତୋତ୍ର ପାଠ କରିଥାନ୍ତି ଏବଂ ଶ୍ରୀଅଙ୍ଗର ସେବା ବହୁ ପରିମାଣରେ ସବୁଦିନର ସେବା ଅପେକ୍ଷା ଏ ସମୟର ଗୁପ୍ତ ସେବାଟି ବହୁ ପରିମାଣରେ ଅଧିକ ହୋଇଯାଇଥାଏ। ଏବଂ ଆପଣମାନେ ଜାଣନ୍ତି, ଯେଭଳି ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନବସର ଗୃହରେ ବସନ୍ତି, 13 ଦିନ ପର୍ଯ୍ୟନ୍ତ ଗୁପ୍ତ ସେବା ଚାଲେ ଏବଂ ନୀତିକାନ୍ତି ସବୁ ଭିନ୍ନ ଧରଣର ହୁଏ ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ ଥାଏ। ତଦନୁରୂପ ଅନନ୍ତଙ୍କର ଧାମରେ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମା ପରେ ସପ୍ତ ଦିବସାତ୍ମକ ବ୍ରହ୍ମ ସେବା ତାକୁ କୁହାଯାଏ। ତେଣୁ 7 ଦିନ ଠାକୁର ଦର୍ଶନ ଦିଅନ୍ତି ନାହିଁ, ସର୍ବସାଧାରଣ ଦର୍ଶନ ବନ୍ଦ ଥାଏ ଏବଂ 7 ଦିନ ପରେ ଯେଉଁ ଅଷ୍ଟମ ଦିନରେ ଠାକୁର ନବଯୌବନ ଦର୍ଶନରେ ନୂଆ ସ୍ୱରୂପରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ଆଉ ଏକ ସମ୍ବନ୍ଧ, ଶ୍ରୀ ଶ୍ରୀ ଅନନ୍ତ ସୁନ୍ଦରଙ୍କର ଆଜିର ଦିନରେ ପୁରୀରେ ଯେଭଳି ଭାବରେ ଅବଢ଼ା ବାହାରେ, ଆଜି ମଧ୍ୟ ଏଠି ଅନନ୍ତଙ୍କର ପୀଠରେ ଏଠି ଅବଢ଼ା ବାହାରେ। ଠାକୁରଙ୍କର ସେଇ ପୁରୀରୁ ସେବକମାନେ ଆସିକି ତିଆରି କରନ୍ତି ଏବଂ ସର୍ବସାଧାରଣରେ ତାହା ବିତରଣ କରାଯାଏ। ତେଣୁ ଆଜିର ଦିନଟି ଏକ ଅପୂର୍ବ ଆନନ୍ଦର ଦିନ। ଅନନ୍ତଙ୍କର ଏ ପବିତ୍ର ପୀଠସ୍ଥଳୀରେ ଆମେ ନବଯୌବନ ଦର୍ଶନ କରୁଛେ। ଭକ୍ତମାନେ ଆନନ୍ଦରେ, ଆପଣମାନେ ଦେଖୁଛନ୍ତି, ସେଠି ମହାପ୍ରସାଦ ସେବନ କରୁଛନ୍ତି ଏବଂ ଆନନ୍ଦରେ ସମସ୍ତେ ଘର ବାହୁଡ଼ୁଛନ୍ତି। ଏବଂ ଆଜିର ଦିନରେ ବିଶ୍ୱ ଶାନ୍ତି ପାଇଁ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରାଯାଏ ସକାଳର ଆଳତୀରେ ଏବଂ ଈଶ୍ୱରଙ୍କୁ ସମଗ୍ର ବିଶ୍ୱ ଏବଂ ବିଶ୍ୱର ସମସ୍ତ ଧର୍ମାବଲମ୍ବୀ ଏବଂ ବିଶ୍ୱର ପରିବେଶ, ବିଶ୍ୱର ପ୍ରକୃତି ସହ ମଣିଷ ସମାଜ କିପରି ଶାନ୍ତିରେ ରହିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଥାଏ। ପ୍ରଭୁ ଶିଶୁ ଅନନ୍ତଙ୍କ ନବଯୌବନ ଦର୍ଶନ ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ମହାପ୍ରସାଦ ଆଶ୍ରମ ପରିସରରେ ବଣ୍ଟନ କରାଯାଇଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁ ମହାପ୍ରସାଦ ସେବନ କରି ଆତ୍ମତୃପ୍ତିରେ ବିଭୋର ହୋଇ ଉଠିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।